ଆଜ୍ଞା, ସରକାରୀ ଚାକିରି ଖଣ୍ଡେ କରିବା ପାଇଁ ଲୋକମାନେ କେତେ ଆଶା କରିକି ଅଳ୍ପ ଦରମାରେ ବର୍ଷ ବର୍ଷ ଧରିକି ବସୁଛନ୍ତି, କାଳେ କେତେବେଳେ ଆମର ପୋଷ୍ଟିଂଟା ପରମାନେଣ୍ଟ ହେଇଯିବ। ଏତା କରିକି ଲୋକ ଯଦି ଭାବନ୍ତୁ, ବର୍ଷେ, ଦୁଇ ବର୍ଷ, ତିନି ବର୍ଷ, ଚାରି ବର୍ଷ, ପାଞ୍ଚ ବର୍ଷ, ଛଅ ବର୍ଷର କଥା ନାହିଁ, ଦଶ ବର୍ଷ ହେଇଗଲାଣି ସେମାନେ ଜାଗ୍ରତ କରିକି ରହିଛନ୍ତି, କେତେବେଳେ ସେମାନଙ୍କର ପୋଷ୍ଟିଂ ପରମାନେଣ୍ଟ ହେଇଯିବ, କେତେବେଳେ ସରକାରୀ ଚାକିରିଟା ତାଙ୍କର ପୁରା ଫିକ୍ସ ହେଇଯିବ, ଯେ ସେମାନେ ଦଶ ବର୍ଷ ଟାଇମ୍ ଦେଇଛନ୍ତି ସେଇଥିପାଇଁ। ହେଲେ ଏଠି ସେମାନଙ୍କୁ ଆଶା ଦେଇକି ବି ସେମାନଙ୍କୁ ଆଜି ରାସ୍ତା କଡ଼କୁ ଆସିବାକୁ ପଡ଼ିଛି, ଆଉ ତାପରେ ଧମକ ବି ଦିଆହେଉଛି। ଆଜ୍ଞା, ଏମାନେ କରିବେ ତ କ'ଣ କରିବେ? ଆପଣଙ୍କୁ ମୁଁ ଆଜ୍ଞା କ୍ଲିଅର୍ରେ କହିଦେଉଛି, ଓମ୍ଫେଡ଼ରେ ଚାକିରି କରିଥିବା ଲୋକମାନେ ଆଜି ରାସ୍ତା କଡ଼କୁ ଓହ୍ଲାଇଛନ୍ତି। ସେମାନଙ୍କୁ କୁହାହେଇଥିଲା ଦଶ ବର୍ଷ ପରେ ସେମାନଙ୍କୁ ପରମାନେଣ୍ଟ କରାଯିବ, ହେଲେ ଦଶ ବର୍ଷ ପଳାଇଛି, ହେଲେ ସେମାନଙ୍କୁ ଏବେ କୁହାହେଉଛି ପଳାଅ। ଘଟଣା କ'ଣ? ଘଟଣା ସ୍ଥଳକୁ ଯିବା, ହେଇଟି ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆଜକୁ ସତର ବର୍ଷ ହେଇଗଲା ପରେ କାମ କଲେ ମଧ୍ୟ ଆମକୁ ରେଗୁଲାର କରାଯାଇପାରିନାହିଁ, ଦ୍ୱିତୀୟରେ ପୁଣି ତୃତୀୟରେ ଆମକୁ ଦରମା କଟାଯାଉଛି, ଆମକୁ ଟାର୍ଗେଟ୍ ୱାଇଜ୍ କରାଯାଇକି ଦରମା କଟାଯାଉଛି, ଯେ ତୁମେ ଯେତିକି ପରସେଣ୍ଟ ହେଇଛି ତୁମେ ଏତିକି ପରସେଣ୍ଟ ଦରମା ନେବ, ଯାହାଦ୍ୱାରା କି ଆମେ ଚଳିବା ଅସମ୍ଭବ। ଏତେ ଦୂରରୁ ଆସିକି, ଆମେ ବହୁତ ଦୂରରୁ ଆସିକି ବି ଏଠି କାମ କରିକି ସତର ବର୍ଷ ହେଲାଣି ଏ ପାହାଡ଼ ଏରିଆରେ, ତଥାପି ଆମକୁ ଆମ ପ୍ରତି ଦୟା ହିଁ ଟିକେ ସେମାନଙ୍କର ନାହିଁ। ଆଜ୍ଞା, ଏମାନେ ଠିକା ହିସାବରେ କାମ କରୁଛନ୍ତି, ସେମାନଙ୍କୁ କୁହାହେଇଥିଲା ଯେ ଦଶ ବର୍ଷ ଆପଣଙ୍କର ଠିକା କାମ ପରେ ଆପଣମାନଙ୍କୁ ପରମାନେଣ୍ଟଲି ଓମ୍ଫେଡ଼ରେ ଚାକିରି ଦିଆଯିବ, ହେଲେ ସେମାନଙ୍କର ଦଶରୁ ଛାଡ଼ିକି ବାର ତେର ବର୍ଷ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପରମାନେଣ୍ଟ ହେଉନି। ଯେତେବେଳେ ସେମାନେ ଏଇଠିକି ଓହ୍ଲାଇଲେ ତାଙ୍କର କଥା କହିବା ପାଇଁ, ତାପରେ ଧମକ ଚମକ ଅଲଗା ପ୍ରକାର, ହେଇଠି ନାନୀ କ'ଣ କହିଲେଣି ଶୁଣନ୍ତୁ। 2015 ଆମର ମ୍ୟାନେଜର ସାର୍ ଗୋଟେ ଗ୍ରାଜୁଏସନ୍ ଲିଷ୍ଟ ଆମର ବନେଇଥିଲେ, ଯେ ପ୍ରତି ଡେଲି ୱେଜେସ୍ ଷ୍ଟାଫ୍ମାନଙ୍କୁ 12 ରେଗୁଲାର କରିବେ, ସ୍ଥାୟୀ କରିବେ, ଆଉ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ମାନଙ୍କୁ 10 ସ୍ଥାୟୀ କରିବେ ବୋଲି ଗୋଟେ ପ୍ୟାନେଲ ବୋର୍ଡ ଗଠନ କରିଥିଲେ। ସେଥିପାଇଁ ଆଜ୍ଞା, ଅଫିସରେ ବି ଅଛି ଟାଇମ୍, ଯେତେବେଳେ ଅତିକ୍ରାନ୍ତ ହେଲା ଆମେ ପୁଣି ମ୍ୟାନେଜର ସାଙ୍ଗ ସହିତ ଦେଖା କଲୁ ଯେ ଆପଣ ତ ସମୟ ଦେଇଥିଲେ ଆମକୁ ରେଗୁଲାରାଇଜେସନ୍ ଦିଅନ୍ତୁ, ଆମର 14-15 ହେଇଗଲାଣି। ମ୍ୟାନେଜର ସାର୍ କହିଲେ ମୁଁ କିଛି କରିପାରିବିନି, ତୁମେ ଓମ୍ଫେଡ଼ ଯାଅ। ଆମେ ଯେତେବେଳେ ଓମ୍ଫେଡ଼ କଲୁ, ଓମ୍ଫେଡ଼ ସାର୍ କହିଲେ, MD ସାର୍ କହିଲେ ଆମର ହାତରେ ରେଗୁଲାରାଇଜେସନ୍ ନାହିଁ, ଏ ମ୍ୟାନେଜର ସାର୍ ପାଖରେ ଅଛି। ହିଲୋ ମାଲ, ଏତେ ସବୁ ପାଲା ପରେ ପୁଣି ଏନେ କହିଲେଣି ମାମୁଁ ଘର ନେଇଯିବେ। ମାମୁଁ ଘର ତାଙ୍କ ମାମୁଁ ଘର ନା କ'ଣ? ମାମୁଁ ଘର ଆମର ପୋଲିସ ଥାନାରେ ନେଇ ପୁରେଇ ଦେବେ ବୋଲି କହିଲେଣି। ଭାଇ ବିଚାରା ନିରୀହ ଲୋକ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଏଇ ଆଶାରେ କାମ କରି କରି ଆସୁଛନ୍ତି 10 ହେଲାଣି କି ତାଙ୍କର ଚାକିରି ହେଇଯିବ ବୋଲି, ଇଏ ତ ଚାକିରି ହେଲାନି, ଏବେ ତାଙ୍କ କଥା କହିବାରୁ ତାଙ୍କେ କହିଲେଣି ନେଇ ପୋଲିସ ହାଜତରେ ପୁରେଇ ଦେବେ, କେଡ଼େ କଥା ହେଲା ବା। ଆଜ୍ଞା, ଇଏ ହେଉଛନ୍ତି 15 ଲୋକ, ଜଣେ ନୁହଁ କି ଦୁଇ ଜଣ ନୁହନ୍ତି, ଏମାନେ ସମସ୍ତଙ୍କୁ ଓମ୍ଫେଡ଼ ନିଯୁକ୍ତି ଦେଇଥିଲେ, ଆଉ ପ୍ରମିସ୍ ବି କରିଥିଲେ ଯେ ପରମାନେଣ୍ଟ କରେଇଦେବେ। ଆଜ୍ଞା, ପରମାନେଣ୍ଟ କ'ଣ କରିବେ, ଅବସ୍ଥା ଏଇ ଆଉ। ଆଉ ତାପରେ ଜୟପୁରର ଗୋଟେ ବ୍ରାଞ୍ଚକୁ ଏମାନଙ୍କୁ କାମ କରିବାକୁ ପଠେଇଲେ, ଆଉ ସେ ବ୍ରାଞ୍ଚର ନାଁ ହେଉଛି KMNR ନାମକ ଗୋଟେ ଠିକା ସଂସ୍ଥାକୁ ଏମାନଙ୍କୁ କାମ କରିବାକୁ ପଠେଇଲେ। ତାଙ୍କ ଅଣ୍ଡରରେ ଆଜ୍ଞା ଏମାନେ ସମସ୍ତେ ମିଶିକି ସେଇ ଓମ୍ଫେଡ଼ରେ କାମ କଲେ, କିନ୍ତୁ ଏବେ ଯେତେବେଳେ ପରମାନେଣ୍ଟ ହେବାର ସମୟ ଆସିଲା, ୟାକୁ କହିଲେ ଏବେ ସିଏ କହୁଛି ତାଙ୍କେ କୁହ, ତାଙ୍କେ କହିଲେ ଆଙ୍କେ କୁହ, ଆଙ୍କେ କହ, ପୁରା ତହସିଲ ଅଫିସ ତ ଘୁରେଇବେ ଗିରିଗିରି କରିକି, କିନ୍ତୁ ସତ କଥାଟା ହେଉଛି ଏମାନେ ନିଯୁକ୍ତି ଦେବେ ନାହିଁ। ଏଇ ଯେଉଁ ଦୁଇଟି ଓମ୍ଫେଡ଼ ଆଉ ଦୁଗ୍ଧ ସଂଘ ମଧ୍ୟରେ ଏମାନେ ଯେଉଁ ପେଶି ହୋଇଯାଇକି ଏମାନଙ୍କର ପିଲାମାନଙ୍କର ଭବିଷ୍ୟତ ନଷ୍ଟ, ଏମାନଙ୍କର ପରିବାର ପ୍ରତିପୋଷଣରେ ଏମାନଙ୍କୁ ବହୁତ ଅସୁବିଧା ହେଉଛି, ଏଥିପ୍ରତି ନା ଜିଲ୍ଲା ପ୍ରଶାସନର ନିଘା ଅଛି, ନା ରାଜ୍ୟ ସରକାରଙ୍କର ସହାନୁଭୂତି ଅଛି, ନା କୌଣସି ଉଚ୍ଚପଦସ୍ଥଙ୍କର ସମ୍ବେଦନଶୀଳତା ଅଛି। ସମ୍ବେଦନଶୀଳ ସେ ୱାର୍ଡର ମାନେ ହିଁ ବୁଝିନଥିବେ ଆଜ୍ଞା, ସିଏ କ'ଣ ଦେଖେଇବେ? ଯଦି ଭିତରେ ଦୟାର ମନୋଭାବ ଗୋଟେ ଟିକେ ବି ଥାଆନ୍ତା, ହୁଏତ ଆପଣମାନେ ଯେତେବେଳେ ରାସ୍ତା କଡ଼କୁ ଓହ୍ଲାଇଲେ ସେତେବେଳେ ଆପଣଙ୍କ ସହିତ କିଛି ବି କଥା ହେଇ ଆପଣଙ୍କୁ ବୁଝେଇ ସୁଝେଇକି ରଖିଥାନ୍ତେ, କିନ୍ତୁ ସେମାନେ ଜାଣିଛନ୍ତି ସେମାନେ ଭୁଲ କରୁଛନ୍ତି, ସେଥିପାଇଁ ସେମାନେ ଫେସ୍ ନକରି ଆପଣମାନଙ୍କୁ କହୁଛନ୍ତି ନେଇକି ଥାନାରେ ପୁରେଇଦେବେ। ଆଜ୍ଞା, ଆଗକୁ ଏମାନଙ୍କ ସହିତ କ'ଣ ହେବ ମୁଁ ଜାଣିନି, କିନ୍ତୁ ଗୋଟେ କଥା କହିବି, ଯଦି ଆପଣ କାହାକୁ କିଛି ଆଜ୍ଞା ଦେଇପାରିବେନି, ତାଙ୍କର ଫିଲିଙ୍ଗ ସହିତ ଆଜ୍ଞା ଖେଳନ୍ତୁନି, ତାଙ୍କେ ଇଚ୍ଛା ହେଲେ ରହିବେ, ନହେଲେ ଏକା ପଳେଇବେ, ନହେଲେ ଅଲଗା କିଛି ଘଟଣା ସେ ଦେଖିବେ। ଆପଣ ତାଙ୍କୁ ଆଶା ଦେଇକି ଏତେ ବର୍ଷ ରଖିବେ, ଆଉ 10 ପରେ କହିବେ ତୁ କିଏ ନା ମୁଁ କିଏ ଥାନାରେ ପୁରେଇଦେବି, କେଡ଼େ କଥା ଭାଇ।